ରିଦି ମାମା କଣ କହିଲେ ତ ଆପଣ ମାନେ ଜାଣିପାରିଲେ, ସେ କହୁଛି ହାଏ ଜଗନ୍ନାଥ, ଆମ ଭିଡିଓଟି ଭଲ ଲାଗିଲେ ପ୍ଲିଜ ଲାଇକ କମେଣ୍ଟ ସେୟାର ଆଣ୍ଡ ସବସ୍କ୍ରାଇବ କରିବେ। ସେ ତ ମୁଁ ଥିଲେ, ଆଉ ଜଣେ ମାଡ଼ ଖାଇ ସାରିଲାଣି ବ୍ୟାଟରେ, କାହିଁକି ରଣିତ ନନା ସେ ତ ମାଡ଼ ଖାଇ ସାରିଲାଣି, କାହିଁକି ନା ସେ ମୁଁ ତ ବେଳେ ଶୋଇପଡ଼ିଛି, ସେ ଆସିକି ଉପରେ ଟିଭି ଦେଖୁଛି, ଆସି ଟିଭି ଲଗେଇକି ଆରାମରେ ଶୋଇକି ଦେଖୁଛି, ତାର ଏକ୍ଜାମ୍ ଚାଲୁଛି, ଦେଖିଲା ବେଳକୁ ସେ ମୋବାଇଲ ଦେଖୁଛି ଆସିକି। ଏବେ ତ ରିଦି ମାମା କେମିତି ଆଜି ମୁଁ ବ୍ଲଗ ସେୟାର କରିବିନି, ଆଜି ରିଦ୍ଧି ମାମା ସେ ତିଆରି କରିବ, କାହିଁକି ନା ସିଏ ସବୁ ଭିଡିଓ କରୁଛି। ମୋ ମା କିଛି କରିବନି, ଆଳୁ ଚପ କରିବ ଖାଲି। ତୋର ମୋର ମେହେନ୍ଦି ଲଗେଇ ଦେଖାଯାଏ। ତୋର ମୋର ତୋର ସିନା କାମରେ ପାଇଥିଲି, ତୋର ତୋର ବାପା କିଣିଦେଲେ ରେ, ତୋ ବାପା କ୍ଷୀରି ଦେଲେ ରେ, ତୋ ବାପା କ୍ଷୀରି ଦେଲେ ରେ, ତୋ ମାମୁଁ ଦା କ୍ଷୀରି ଦେଲେ ରେ, ତୋ ଭାଇ କ୍ଷୀରି ଦେଲେ ରେ, ତୋ ମାଇଁ ଖୁଦି ଦେଲା ରେ, ଅଚୁନା ଘିରି ଦେଲା ରେ। ନମସ୍କାର, ଭିଡ଼ିଓଟି ଭଲ ଆସିବ, ଲାଇକ ଲାଇକ ସବସ୍କ୍ରାଇବ କରିବ, ଭିଡ଼ିଓ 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 କରିବ। ହେଲା, ଦେଖିଲେ ତ କେମିତି ମୋ ଝିଅ କହୁଛି, କହୁଛି କମେଣ୍ଟ କରିବ, ଲାଇକ କରିବ, ସବସ୍କ୍ରାଇବ କରିବ। ଏ କୁନି ଝିଅର କଥା ସବୁ ମାନିକି ସମସ୍ତେ ପ୍ଲିଜ ସବସ୍କ୍ରାଇବ କରିଦିଅନ୍ତୁ, ଲାଇକ କରନ୍ତୁ ଆଉ କମେଣ୍ଟ କରନ୍ତୁ। ମୁଁ ଏବେ ବେଡସିଟ ଝାଡିବି, କାହିଁକି ନା ବେଡସିଟ ସକାଳୁ ଝାଡି ନଥିଲି, ଏବେ ତ ଖାଇ ପିଇକି ଟିକେ ଶୋଇକି ଉଠିଲା ପରେ ମୋର ଭିଡିଓ ଷ୍ଟାର୍ଟ କଲି। ଆସିକି ମୁଁ ତଳେ ଟିକେ ଶୋଇ ପଡ଼ିଛି, ରଣିତ ବାବା ଆସିକି ଉପରେ ଟିଭି ଦେଖୁଛି। ତା ଡ୍ରେସରୁ ଛିଣ୍ଡି ଯାଇଛି, କିଏ ସିଏ ନଟୁଲୁ ପଟୁଲୁ, ତା ନଟୁଲୁ ପଟୁଲୁ
ରନିତା ବାବୁ ଏସି ଲଗେଇକି ଏମିତି ଏଠି ବସୁଛି, ତାର ଏକ୍ଜାମ ଅଛି, ସେ ଦେଖିଲା ବେଳକୁ ଆସିକି ଉପରେ ଟିଭି ଦେଖୁଛି। ତ ଆସିଯାଇଛି ଏବେ ବାଡ଼ିରେ ଅଛି, ବାଡ଼ିରେ କେତେ ଟମାଟୋ ପୁରା ପାଚିକି ଅଛି, ମାନେ ସବୁ ତୋଳିକି ନେବି। ବାଡ଼ିରେ ତ ଫଳ ରୋଇଲା ବେଳେ ବହୁତ ହିଁ ମାନେ ଗଛଟା ରୋଇଲା ବେଳେ ହିଁ ବହୁତ କଷ୍ଟ ହେଇଥାଏ, କିନ୍ତୁ ଫଳଟା ତୋଳିଲା ବେଳକୁ କେତେ ଖୁସି ଲାଗେ। ଆସନ୍ତୁ ଦେଖିବା ଏତେ ପାଚିଛି, ଏତେ ଫଳ ହେଇଛି, କା ବାଡ଼ିରେ ଏମିତି ଟମାଟୋ ହେଇଛି, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ଆସନ୍ତୁ ମୁଁ ଦେଖାଇ ଦେଉଛି ବ୍ୟାକ୍ କ୍ୟାମେରା ଅନ୍ କରିକି ଆମର କେତେ ଟମାଟୋ ଫଳିଛି। ଗୋଟେ ଗୋଟେ ଗଛରେ 5 କିଲୋ ମୋ ପୁଅ କହୁଛି ବିକ୍ରି କରି ନେବା। ଆସନ୍ତୁ ଏବେ ତୋଳିବା ଟମାଟୋ, କେତେ ସୁନ୍ଦର ଟମାଟୋ ହେଇଛି, ମାନେ ଏତେ ଫଳ ହେଇଛି, ମାନେ ଏଇଠି ଦେଖିଲ କେତେ ଟମାଟୋ ପୁରା କେତେ ପାଚିକି ଅଛି, ପୁରା ରେଡ଼୍ ହେଇଯିବ, ଆକୁ ତୋଳିକି ନେଇଯିବା ନହେଲେ ବେଶୀ ପାଚିଯିବ। କେତେ ଟମାଟୋ ପୁରା ଟମାଟୋ ତୋଳା ସରିଗଲା, ଏବେ ରନିତ ମାର୍କେଟ ନେବ, କେତେ ଗୁଡ଼େ ଟମାଟୋ ଏତେ ଖାଇ ହେବନି, ଆକୁ ରଖିଦେଇଥିବା, ଆକୁ ମାର୍କେଟରେ ବିକ୍ରି କରିଦେବା। ନେବି ଇଏ ଇଏ କ୍ୟୁଟି, ଆମ କ୍ୟୁଟି ଆମ ଘରେ ନୂଆ ଅତିଥି, ଦେଖନ୍ତୁ କେତେ ସୁନ୍ଦର କ୍ୟୁଟ ଆମର ହେଇଛି, କେତେ ସୁନ୍ଦର ପୁରା ତା ମା ଭଳି ହେଇଛି, କିନ୍ତୁ ତା ଦେହରେ ହ୍ୱାଇଟ କଲର ଅଛି, କେତେ ସୁନ୍ଦର ଲାଗୁଛି କ୍ୟୁଟ ବାଛୁରୀଟି। ତା ମା ପାଖକୁ ମାନେ ଯିଏ ଗଲେ ମାରି ଆଣୁଛି, କାଳେ ନେଇଯିବେ ମାନେ ତା ଛୁଆକୁ, ମାନେ ଡିଆଁ ମାରୁଛି, କେତେ ସୁନ୍ଦର ଯାହା ଗୋଟେ ବି ବାଛୁରୀ ହେଇଥିଲା ତାଙ୍କୁ ଦେଇ ଦିଆଗଲା ମାଉସୀ ଘରକୁ, ଦେଖ କେତେ ସୁନ୍ଦର ଭଉଣୀ ଗୋଟେ ହେଇଛି। ରାତିଯାକ ଛୁଆମାନେ ଜମା ବି ଶୋଇନାହାନ୍ତି, ମାନେ ସେ କାଲି ରାତିରେ ଯେଉଁ ହେଲା ଜମା ବି ଛୁଆମାନେ ଶୁଣାହାନ୍ତି, ଏମିତି ଜଗିକି ବସିଛନ୍ତି ଛୁଆମାନେ। ଏଇଠି ମୋ ଫୁଲ ବଗିଚା, କେତେ ସୁନ୍ଦର ଫୁଲ ଫୁଟିଛି ଦେଖ, ପିଙ୍କ ଗୋଲାପ, ମାନେ କେତେ ସତେଜ ପୁରା ଦେଖାଯାଉଛି। ଏଠି ତ ମନ୍ଦାର, ମାନେ ପିଙ୍କ ମନ୍ଦାର କେତେ ଫୁଟିଛି, ଗଛଟା କେତେ ବଡ଼ ହେଇଗଲାଣି ପୁରା, କେତେ ବହୁତ ଗୋଟେ ଫୁଟୁଛି, ଆହୁରି ତୋଳିକି ତ ନିଆଯାଉଛି, ପୁଣି ଆଉ ଯିଏ ଯେମିତି ନେଉଛନ୍ତି ପୁଣି ଆସିକି। ଏଇ ଫୁଲ ଗୁଡ଼ା ତ କେବେ ମଉଳୁନି, ମାନେ ସବୁଦିନ ଏଇ ଗଛରେ, ନଈ ଟାଇପ୍ର କିନ୍ତୁ ସବୁଦିନ ଏଇ ଗଛରେ ଫୁଟୁଛି ଫୁଲ, ମାନେ ପୁରା ପିଙ୍କ ବି, ଇଏ ବି ପିଙ୍କ, କିନ୍ତୁ ଦେଖ କେତେ ସୁନ୍ଦର ଲାଗୁଛି ତା ଫୁଲଟା, ଏମିତି ନଈ ଭଳି ମାରୁଛି। ମାମା ଏବେ ଖାଇଦେଉଛି କ୍ଷୀରି ଆଉ ରୁଟି, ଗୁଡ୍ ଗାର୍ଲ ହବ ମାମା ମୋର, ଗୁଡ୍ ଗାର୍ଲ।
বহি খাতা পেন সব পকাইকি আচ্ছা আর থাকে খাই দে আরে মানে থাকে আর টিকে সে আও খাইবনি